ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଶାର ଗଣିତ ଦତ୍ତ ବନ୍ଧୁମାନଙ୍କୁ ମୋର ଆନ୍ତରିକ ପ୍ରଣାମ। ଖଣ୍ଡଗିରି ମେଳାରେ ନାଟକରେ ନିଜକୁ ଭାରି ଖୁସି ଲାଗୁଛି, ଏଇଟା ଆମର ଗୋଟେ ଭାଗ୍ୟ। ତେଣୁ ସେ ପ୍ରସିଦ୍ଧ ଖଣ୍ଡଗିରି କୁମ୍ଭ ମେଳା ଚାଲୁଛି ବର୍ତ୍ତମାନ, ଆପଣମାନେ ଆସନ୍ତୁ। ସବୁ ଗଣନାଟ୍ୟ ଏଠି ଲେଖାଟି ଏଇ ମହାସମର କରୁଛନ୍ତି। ଆପଣମାନଙ୍କର ଇଚ୍ଛା ଯେଉଁଠି ହେବ ଆପଣମାନେ ସେ ନାଟକ ଦେଖନ୍ତୁ, ଓଡ଼ିଆ ଯାତ୍ରାକୁ ଭଲ ପାଆନ୍ତୁ। ରହୁଛି, ଜୟ ଶ୍ରୀ ଜଗନ୍ନାଥ। ତୁ ଯେମିତି ଏଠି ସୁନା ପିଲା ଭଳିଆ ଇଚ୍ଛା କରୁଥିଲା, ହାତକୁ ଧରି ଏଠୁ ଗାଡି ନେଇଯାଏ ରାସ୍ତା ମଧ୍ୟରେ ଠିଆ କରି ବଡ ଆଉ ଯୋଉମାନେ ଶସ୍ତା ଗାଁ ନବାକୁ ଯାଇ ଗାନ୍ଧୀଙ୍କ ନାଁରେ ସବୁ ମିଛ ଗପ ଗପୁଛନ୍ତି, ରାଧୁରାମ ରଜନ ଜଙ୍କା କରି ଗାନ୍ଧୀଙ୍କୁ ଦୋଷାରୋପ କରି ବହି ଲେଖୁଛନ୍ତି ବହି ବହି, ସେଇ ହେତୁବାଦୀ ମାନଙ୍କ କାନକୁ ଠୋ ଠୋ ଚାପଡ଼ା ମାରି ବୁଝେଇ ଦେଇ କୁହନ୍ତି ଗାନ୍ଧୀ ମଣିଷ ନୁହଁ ଗାନ୍ଧୀ ଭଗବାନ ଠାକୁର ସିଏ ବରଂ ପାରୁଛ ଯଦି ଦଶ ଅବତାର ପରେ ଆଉ ଗୋଟେ ଅବତାର ଯୋଡ଼ି ଦିଅ ଯାହାର ନାଁ ହବ ଗାନ୍ଧୀ ଅବତାର, ଏତେ ଯଦି ବୁଝୁଛୁ ଏତେ ଯଦି ମତେ ଭଲ ପାଉଛୁ ଏମିତି କାହିଁ କହୁ ତାଠାରୁ ଶହେ ଗୁଣା ବେଶୀ ଭଲ ବାପଟା ଯଦି ଏତେ ଭଲ ପୁଅଟା ତ ସତରେ ଗାନ୍ଧୀ ହେଇଯିବ ଆଜି ପରେ ତୋ ସାଙ୍ଗରେ ମୋର ଯୋଉଠି ଯେତେବେଳେ ବାଟରେ ଘାଟରେ ଦେଖା ହଉ କସ୍ତୁରୀ ଯେମିତି ତା କଥାକୁ ଗାନ୍ଧୀ ଭୂମିକାରେ